ଢେଙ୍କାନାଳ ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ବଡ଼ାମ୍ବିଳା ପଞ୍ଚାୟତ ମୃଗନୟନୀ ଗାଁର ଖବର। ମାର୍ଚ୍ଚ 24 ତାରିଖ ଦିନ ଜଣେ ବିଦ୍ୟୁତ ଉପଭୋକ୍ତାଙ୍କ ଘରେ ଟାଟା ପାୱାରର କର୍ମଚାରୀ ପଶିଥିଲେ ଓ ବିଦ୍ୟୁତ ବିଲ୍ ମାଗିଥିଲେ। ଘରେ କେହି ନଥିବା ବେଳେ ବିନା ଅନୁମତିରେ ଘର ଭିତରେ ପଶି ବିଦ୍ୟୁତ ବିଲ୍ ମାଗିବାରୁ ଉତ୍କ୍ଷିପ୍ତ ହୋଇଥିଲେ ଘରେ ଥିବା ମହିଳା ଜଣକ। ଏକଥାରେ ଓଲଟା ବିଦ୍ୟୁତ କର୍ମଚାରୀ ରାଗି ଲାଇନ୍ କାଟିଦେବୁ କହିବା ସହିତ ଗାଳିଗୁଲଜ କରିଥିବା ଅଭିଯୋଗ କରିଛନ୍ତି ମହିଳା। ଏଭଳିକି ଘଟଣାକୁ ନେଇ ହାତାହାତି ପରିସ୍ଥିତି ମଧ୍ୟ ଉପୁଜିଲା। ଏହାକୁ ନେଇ ମହିଳାଙ୍କର ପରିବାର ଲୋକ ଆଳି ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଏକପାକ୍ଷିଆ ଭାବରେ କାର୍ଯ୍ୟାନୁଷ୍ଠାନ ନେଉଥିବା କୁହନ୍ତି ପରିବାର ଲୋକେ, ଯାହାଫଳରେ ସେମାନଙ୍କ ଘର ପୁରୁଷ ଶୂନ୍ୟ ହୋଇଯାଇଛି ଓ ଆଜିକୁ 9 ଦିନ ହେବ ଚୁଲି ଜଳୁନାହିଁ ବୋଲି ଦୁଃଖର ସହ କୁହନ୍ତି ଅଭିଯୋଗକାରୀ। ମୋ ଘରେ ଏକଲା ଥିଲି, ମୋ ଘରେ କେହି ନଥିଲେ, ବାଡ଼ିରେ ସମସ୍ତେ ଥିଲେ। ପ୍ରଥମେ ଆପଣ କୁହନ୍ତୁ ଆମ ଘର ଭିତରୁ କ'ଣ ପାଇଁ ପଶିଲେ। ମୁଁ ପଚାରିବାରୁ ସେ କହିଲେ ଆମେ ଇଲେକ୍ଟ୍ରିସିଆନ୍ ଆମେ ପଶିମୁ, ଆଉ ପଇସା କ'ଣ ପାଇଁ ଦେଇନାହାନ୍ତି ବୋଲେ ପ୍ରଥମେ ଆମେ ଆମ ଘରୁ ଆଗେ ଯାଆନ୍ତୁ, ତା'ପରେ କଥାବାର୍ତ୍ତା। ସେ ଧକ୍କା ମାରିଲେ, ମୋ ଶାଶୁ ତାଙ୍କ ଚିଲେଇଲେ, ଯେତେବେଳେ ମୋ ଶ୍ୱଶୁର ଆସିଲେ ମିଛରେ ଯାଇକି FIR ଗୋଟେ ଇଏ ମେଡ଼ିକାଲରେ ଯାଇକି ଇଏ ଗୋଟେ ରିପୋର୍ଟ ବାହାର କରି କହୁଛନ୍ତି ଯେ ଆମକୁ ମାରିଛନ୍ତି, ଇଏ କରିଛନ୍ତି। ଆମକୁ ତାଙ୍କ FIR ପୋଲିସ ରଖିଲା, ଆମ FIRଟା କାହିଁ ପୋଲିସ ରଖୁନାହାନ୍ତି? ଆମକୁ ନ୍ୟାୟ ଦରକାର। ଏ ସେତେ ପୁଅ ନାହିଁ କି ନାତି ନାହିଁ, 8 ବେଳା ହେଇଗଲାଣି, ଆମେ ଖାଲି ଘରୁ ବାହାରୁଛୁ କାନ୍ଦୁ। ଆମେ ଚାହୁଁଛୁ ଯେ ନ୍ୟାୟ ଟିକେ, ମୋ ପିଲା ଯୋଉଠିକି ଯାଇଛନ୍ତି ଘରକୁ ଆସିବେ। ସେଭଳି ରାଜକନିକା ବ୍ଲକ ଲହୁଣୀ ପଞ୍ଚାୟତର ପାଖାପାଖି 40 ହରିଜନ ପରିବାରଙ୍କୁ ପ୍ରଥମେ ସୌଭାଗ୍ୟ ଯୋଜନାରେ ଲାଇନ୍ ସଂଯୋଗ କରାଗଲା। ସେମାନଙ୍କୁ ମାଗଣା ଲାଇନ୍ ଦିଆଯିବ ବୋଲି କୁହାଗଲା। ପରେ 240 ଟଙ୍କା ମିନିମମ୍ ବିଲ୍ ମଧ୍ୟ ଉପଭୋକ୍ତାମାନେ ଦେଇଥିଲେ। ଏବେ କିନ୍ତୁ ସେମାନଙ୍କ ନାଁରେ ବିଦ୍ୟୁତ୍ ବିଲ୍ ଆସିଲା, ଯେଉଁଥିରେ ପୂର୍ବରୁ ବାକିଆ ନାଁରେ 15,000 ତ କାହାର 60,000 ପର୍ଯ୍ୟନ୍ତ ବିଲ୍ ଆସିବା ନେଇ ଚିନ୍ତାରେ ଉପଭୋକ୍ତା। ସେମାନଙ୍କୁ ବିଦ୍ୟୁତ୍ କର୍ମଚାରୀ ଏଥିନେଇ ତାଗିଦ କରି ଧମକ ଦେଇ କହିଛନ୍ତି ଟଙ୍କା ନଦେଲେ ଘର ଅନ୍ଧାର କରିଦେବେ ବୋଲି। ସେପଟେ ବିଦ୍ୟୁତ୍ ବିଭାଗୀୟ କର୍ମଚାରୀଙ୍କ କହିବା କଥା, ଲୋକଙ୍କୁ ବିଲ୍ ମାଗିଲେ ଆମକୁ ଆକ୍ରମଣ କରୁଛନ୍ତି। ସୌଭାଗ୍ୟ ଗୋଟେ ଯୋଜନା ଆସିଥିଲା ଗରିବମାନଙ୍କୁ କରେଣ୍ଟ ଦେବା ପାଇଁ, ଆମେ ଗରିବ ଗୁରୁବା ଲୋକ ସାର୍, ଆମେ ସେଠୁ କରେଣ୍ଟ ନେଇଗଲୁ। କହିଲେ ସେମିତି ଆଜି ଜାଳନ୍ତୁ, ଆମେ ସେଠୁ ଗରିବ ଲୋକ 500 ଟଙ୍କାର କରେଣ୍ଟ ପାଇଯାଉଛୁ ବର୍ଷେ ଖଣ୍ଡ, ଏମିତି ମିନିମମ୍ ଚାର୍ଜ ନେଇଚାଲେ। ନେଇସାରିଲା ପରେ ତା'ପରେ ହଠାତ୍ ଆସିଲା କରେଣ୍ଟ ନା ଯେଉଁ କ'ଣ ମିଟର ଲଗେଇଲେ, ମିଟର ଲଗେଇଲା ପରେ ତାଙ୍କର କ'ଣ କଲେ ନା ଆସିଲା 5,500 କେତେ ଟଙ୍କା ଆସିଲା, ଏମିତି ଆସିଲା। ମୁଁ ସେଠୁ କହିଲୁ ଏତେ ପଇସା କ'ଣ ସାର୍, ଆମେ ତ ମିନିମମ୍ ଚାର୍ଜ ଦେଇଚାଲିଛୁ, ତା'ପରେ କ'ଣ ଏମିତି ଏତେ ପଇସା ଆସିଲା? ନା ତମେ ଆଗରୁ ମାଗଣା ଜାଳିଛ? ମୁଁ କହିଲେ ଆମେ ମାଗଣା ଜାଳିନୁ। 10,000 ମୁଁ ପଇସା ତ ଡେଲି ମାସକୁ ମାସ ତମେ ଆସୁଥିଲ, ପଇସା ନେଇକି ଯାଉଥିଲ, ପୁଣି ଆମର 10,000 8,000 କେମିତି ଆସିଲା? ନା ତମର ତ ଆସିଛି ଆଉ ଆଉ କ'ଣ ମାଗଣା ଜାଳିବ? ମାଗଣା କୁହାଯାଏ ମାଗଣା, ମାଗଣା ଦିଆ ହୁଏ ନା। କଲେକ୍ସନ୍ କରିବା ପାଇଁ ଯାଉଥିଲୁ ଆମେ ଷ୍ଟାଫଙ୍କ ସହିତ, ତାଙ୍କୁ ପଇସା ଲାଇନ୍ କଟା ହେଇଥିଲା, ପଇସା ବାକି ଥିଲା ବୋଲି। ତା'ପରେ ହଠାତ୍ ଆସିକିରି ମୋତେ ଗୋଟେ ନିରାଶ ଚାପୁଡ଼ା ବସେଇଲେ କାନରେ, ତଣ୍ଟିଆ ମାରି ରାସ୍ତାରେ ଫୋପାଡ଼ି ଚଢ଼ିଗଲେ ତାଙ୍କ ବାପ ଆଉ ପୁଅ, ମାନେ ନରହରି ମଳିକି ଆଉ ତାଙ୍କ ପୁଅ, ସରି ନବଘନ ମଳିକି ଆଉ ତାଙ୍କ ପୁଅ। ବିଦ୍ୟୁତ୍ ବିଭାଗ ନାଁରେ ଆସୁଛି ଗୋଟେ ପରେ ଗୋଟେ ଅଭିଯୋଗ, କିନ୍ତୁ ସବୁ ଶୁଣି କୁମ୍ଭକର୍ଣ୍ଣ ନିଦ୍ରାରେ ସରକାର, ତେବେ କିଏ କରିବ ସମାଧାନ? ଆଳିରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।